ସମସ୍ତଙ୍କୁ ନମସ୍କାର ଆଜି ଆମେ ଆଲୋଚନା କରିବା ଯେ ରବି ଫସଲର ସମୟ ସାରଣୀ କଥା ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିବି ଯେ ରବି ଚାଷର ସମୟସାରଣୀ ଏଇଥିପାଇଁ ଆବଶ୍ୟକ ଯେ ଆମେ ବିଭିନ୍ନ ସମୟରେ ଚାଷ କଲାବେଳେ ଯେଉଁ ସମୟରେ ଯାହା ଆବଶ୍ୟକ ତାହା ଆମେ ବେଳେବେଳେ ଭୁଲି ଯାଇଥାଉ ଏବଂ ତାକୁ ମନେ ପକାଇବା ପାଇଁ ଏବଂ ଫସଲକୁ ଯେଉଁ ସମୟରେ ଯାହା ଆବଶ୍ୟକ ସେଇ ଅନୁସାରେ ଆମେ ଚାଷ ପ୍ରଣାଳୀକୁ ଆପଣେଇବା ପାଇଁ ଆମେ ସମୟସାରଣୀ କଥା କହୁଛେ ଏବଂ ସମୟସାରିଣୀ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ସମୟସାରଣୀ ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଆମେ କରୁଛେ ଚାଷ ପାଇଁ ତାହେଲେ ଆମେ ବିହନ ବୁଣିବା ପାଇଁ ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିହନର ଅଙ୍କୁରଣ କ୍ଷମତା ବିହନ ବିଶୋଧନ ଏବଂ ତା'ର ଅମଳ ଏବଂ ଅମଳକୁ ସାଇତି ରଖିବାର ସବୁ ପ୍ରକାର କାର୍ଯ୍ୟକୁ ଆମେ ଯଦି ଠିକ ଭାବରେ କରିବା ତାହେଲେ ନିଶ୍ଚିତ ଭାବେ ଚାଷ କାର୍ଯ୍ୟରେ ଆମେ ସଫଳ ହେବା ଏବଂ ଅଧିକ ଉତ୍ପାଦନ ହେବ ସେଥିପାଇଁ ମୁଁ ଆପଣଙ୍କୁ ଏଇ ସମୟସାରଣୀର ଗୁରୁତ୍ୱ ବହୁତ ରହିଥିବା କଥା ଆପଣଙ୍କୁ କହୁଛି ତେଣୁ ମୁଁ আমি যদি সময়সাৰিণী কথা কয় ত'লে ধান কটা বা মুখ্য ফচল যেতিয়া খৰিফ ঋতুৰে আমি কৰোঁ সেই ফচল আমি কাটিবা জমিৰ প্ৰস্তুতি বা জমি চাছ কৰি আমি ৰবি ফচল পাই প্ৰস্তুত ৰবি ফচলপাই আমি যদি দেখুচে বিশেষ কৰি মুখ্যতঃ ডা জাতীয় ফচল আমে কৰুচে ডা জাতীয় ফচলৰে মুগ বিৰি কোলথ ଆଦି ଚାଷ କରୁଛେ ଏବଂ ତୈଳବୀଜ ଫସଲ ଯଦି ଦେଖିବା ରବି ଋତୁରେ ଚାଷ କରୁଛେ ଆମେ ବହୁଳ ଭାବେ ସୋରିଷ ରାଶି ଏବଂ ସୂର୍ଯ୍ୟମୁଖୀ ଯଦି ଆମେ ପନିପରିବା ଚାଷ କଥା କହିବା ତାହେଲେ ଆମେ ବାଇଗଣ ଟମାଟୋ ବନ୍ଧାକୋବି ଏବଂ ଫୁଲକୋବି ବିନ୍ସ ଇତ୍ୟାଦି କଥା ଆମେ ଚାଷ କରୁଛେ ଏବଂ ଶସ୍ୟ ଜାତୀୟ କଥା ଯଦି ଆମେ କହିବା ତାହେଲେ ଆମେ ଧାନ ଚାଷ ମଧ୍ୟ ଅ କେହି କେହି ରବି ଋତୁରେ ଯୋଉଠି ଜଳର ଉପଲବ୍ଧତା ଅଛି ବା ଜଳ ଅଛି ସେଥିରେ ମଧ୍ୟ ଆମେ ଧାନ ଚାଷ କରୁଛେ ମୁଁ ଆପଣଙ୍କୁ ଏଇଥିପାଇଁ ଗୁରୁତ୍ୱ ର ସହ କହୁଛି ଯେ ଆମେ ଯେତେବେଳେ ପ୍ରଥମେ ବିହନ ବୁଣିବାର ଏକ ମାସ ପୂର୍ବରୁ ଆମେ ବିହନର ଅଙ୍କୁରଣ କ୍ଷମତାକୁ ପରୀକ୍ଷା କରିପାରିବା ଯଦି ଆମ ପାଖରେ ବିହନ ଅଛି ଯଦି ଅଙ୍କୁରଣ କ୍ଷମତା ଅଶୀରୁ ଶହେ ଭାଗ ଆମେ ଗଛ ଠିକ୍ ହେଲା ବା ଅଙ୍କୁରଣ କ୍ଷମତା ଦେଖିଲେ ତାହେଲେ ସେହି ବିହନ ଆମ ପାଇଁ ଉପଯୁକ୍ତ ଯଦି ଠିକ୍ ଭାବରେ ଗଛ ଉଠିଲା ନାହିଁ ଅଙ୍କୁରଣ କ୍ଷମତା ନଥିବ ତାହେଲେ ଆମେ ପନ୍ଦର ଦିନ ପୂର୍ବରୁ ଅନ୍ତତଃ ବିହନ ବୁଣିବାର ପନ୍ଦର ଦିନ ପୂର୍ବରୁ ଆମେ ସଂଗ୍ରହ କରିବା ସାର୍ଟିଫାଏଡ଼ ବିହନ ଏଥିପାଇଁ ଆମକୁ ବିହନ ବୁଣିବାର ପନ୍ଦର ଦିନ ପୂର୍ବରୁ ମଧ୍ୟ ଆମକୁ ଜମିକୁ ମୂଳସାର ହିସାବରେ ଆମେ ଜୀବାମୃତ ପ୍ରସ୍ତୁତ যে জীৱামত আমি প্ৰয়োগ কৰিব জীৱামৃত প্ৰস্তুত কৰিবা বিহন বুণিবাৰ দহ পন্দৰ দিন পূৰ্ব আমি তাৰ্টিফাইড বিহন কি তাক আমি চাইতি ৰখি থোৱা ঠিক সময়ত আমি যেতিবা শেষ চাছ কৰিব মানে বিহন বুণিবাৰ যোন শেষ চাছ বেলে আমে দিনে দুইদিন পূৰ্ব আমি জমিৰে জীৱামৃত মূলচাৰ হিচাপে প্ৰয়োগ কৰি আমি জমি কু চাছ কৰিব যেতিয়া আমি শেষ গোড় চাছ কৰো বিহন বুণিবা পূৰ্বে আমি বিহন বুণিব দিন আমি গোটেই দিন পূৰ্ব বা বিহন বুণিবাৰ আঠ দশ ঘণ্টা পূৰ্ব আমি বিহন কু বিশোধন কৰি পাৰিবা যদি আম পাখে চাৰ্টিফাইড বিহন অতি তাকবি আমি চাহলে বিশোধন কৰি পাৰিবা যদি নিজ পাখৰ বিহন অহনকু আমি ବିହନକୁ ବିଶୋଧନ କରିବା ପାଇଁ ଆମେ ବିଜାମୃତ ଆମେ ବିଜାମୃତରେ ବିଶୋଧନ କରିପାରିବା କିମ୍ବା ଜୈବିକ ଉପାୟରେ ଆମେ ଗୋମୂତ୍ର ଏବଂ ଜୈବିକ ଫିମ୍ପିନାଶକ ଇତ୍ୟାଦି ଦ୍ଵାରା ଆମେ ମଧ୍ୟ ବିହନକୁ ବିଶୋଧନ କରିପାରିବା ଯାହାଫଳରେ ବିହନଙ୍କ ରୋଗପୋକ ଦାଉରୁ ଆମେ ରକ୍ଷା କରିପାରିବା ବିହନ ବୁଣିବାର ଏକ ସପ୍ତାହ ପରେ ଆମେ ଧ୍ୟାନ ଦେବା ଯେ ଯେତେବେଳେ ଗଛ ଏକ ସପ୍ତାହ ହେଇଯିବ ସେତେବେଳେ ବିଭିନ୍ନ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ ହଳଦିଆ ଅଠାଳିଆ ପଟି ଆମେ ଜମିରେ ଲଗେଇବା ଏବଂ ବିହନ ବୁଣିବାର ଦଶ ଦିନ ପରେ ଆମେ ଦ୍ୱିତୀୟ ଥର ଜୀବାମୃତ ପ୍ରୟୋଗ କରିବା ପାଇଁ ଜମିରେ ଆମେ ପ୍ରସ୍ତୁତ ରହିବା ଏବଂ ପନ୍ଦର ଦିନ ପରେ ଆମେ ବିଭିନ୍ନ ପ୍ରକାର ଜୈବିକ କୀଟନାଶକ আমি জমি প্রয়োগ করে পথম থরপ্রাই আমি প্রয়োগ করে পারা বিহন বুড়িবর পচিশ পরে আপনি প্রথম থর ঘাস বছা কাজ করা এবং পঁচিশ রু তিন ভিতরে আমি জমি প্রথম জলসেচন করে পারা এবং জমি রিতীয়থর সেই পঁচিশ রু তিন ভিতরে আমি জীবামৃত প্রয়োগ করে পারা বিহন বুণবর পঁয়ত্রিশ পরে জমি দ্বিতীয় থর জৈবিক କୀଟନାଶକ ଯଦି ଆମର ଆବଶ୍ୟକତା ଅଛି ତାହେଲେ ଆମେ ପ୍ରୟୋଗ କରିପାରିବା ଯଦି ଆବଶ୍ୟକତା ଅଛି ଆମେ ପ୍ରୟୋଗ କରିପାରିବା ଏବଂ ବିହନ ବୁଣିବାର ଚାଳିଶ ଦିନ ପରେ ଜମିରେ ତୃତୀୟ ଥର ନିମନ୍ତେ ଆମେ ଜୀବାମୃତ ପ୍ରୟୋଗ କରିବା ପାଇଁ ଆମେ ପ୍ରସ୍ତୁତ କରିବା ଏବଂ ବିହନ ବୁଣିବାର ପଞ୍ଚାବନ ଦିନ ପରେ ଆମେ ଜମିରେ ତୃତୀୟ ଥର ପାଇଁ ଜୀବାମୃତ ପ୍ରୟୋଗ କରିପାରିବା ଏବଂ ଦ୍ୱିତୀୟ ଥର ଘାସ ବଛା କରିପାରିବା ବିହନ ବୁଣିବାର ଷାଠିଏ ଦିନ ପରେ ଆମେ ଜମିରେ ତୃତୀୟ ଥର ଜୈବିକ କୀଟନାଶକ ମଧ୍ୟ ଆବଶ୍ୟକତା ଅନୁଯାୟୀ ପ୍ରୟୋଗ କରିପାରିବା ଏବଂ ବିହନ ବୁଣିବାର ପଞ୍ଚଷଠି ଦିନରୁ ଅଶୀ ଦିନ ପରେ ଆମେ ଫସଲକୁ ଅମଳ କରିବା ଆମେ ରବି ଋତୁରେ ସୋରିଷ ଚାଷ ସମ୍ପର୍କରେ ମଧ୍ୟ ଆମେ ଧ୍ୟାନ ଦେବା ଆମେ ସୋରିଷ ଚାଷ ପାଇଁ ମଧ୍ୟ ବିହନ ବୁଣାର ଠିକ ଏକ ମାସ ପୂର୍ବରୁ ଆମେ ବିହନର ଅଙ୍କୁରଣ କ୍ଷମତା ପରୀକ୍ଷା କରିବା ଏବଂ ଯଦି ଅଙ୍କୁରଣ କ୍ଷମତା କମ୍ ଅଛି ତାହେଲେ ଆମେ ଦଶ ପନ୍ଦର ଦିନ ପୂର୍ବରୁ ବି ସାର୍ଟିଫାଏଡ଼୍ ବିହନ କିଣି ପାଖରେ ସାଇତି ରଖିପାରିବା ବିହନ ବୁଣିବାର ପନ୍ଦର ଦିନ ପୂର୍ବରୁ ଆମେ ଜମିକୁ ଠିକ୍ ସମୟରେ ଯେଉଁ ଆମେ ଜୀବାମୃତ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ କରିବା ଏବଂ ବିହନ ବୁଣିବାର ପାଞ୍ଚ ଦଶ ଦିନ ପୂର୍ବରୁ ମଧ୍ୟ ଆମେ ଜମିକୁ ବିହନ ଉପଚାର ନିମନ୍ତେ ଯେମିତି ବିହନ ଉପଚାର କରୁଛେ ସେଇ ବିଜାମୃତ ହେଉ କିମ୍ବା ଆମର ଜୈବିକ ପିମ୍ପିନାଶକ ହେଉ ବା ଗୋମୂତ୍ର ହେଉ ସେଇଥିରେ ମଧ୍ୟ ଆମେ ତାକୁ ବିଶୋଧନ କରିପାରିବା ଏବଂ ଜମିର ଯେତେବେଳେ ଆମେ ଶେଷ ଓଡ଼ ଚାଷ କରୁଛେ ମୂଳ ସାର ହିସାବରେ ଆମେ ପ୍ରଥମ ଥର ଆମେ ଜୀବା ମୃତ ଛଅ ସାତ ଘଣ୍ଟା ପୂର୍ବରୁ ବା ଦିନେ ଦୁଇ ଦିନ ପୂର୍ବରୁ ପକାଇ ପାରିବା ତାପରେ ଆମେ ବିହନକୁ ବୁଣିବା ଦିନ ଆମେ ତାକୁ ଧାଡ଼ି ବୁଣିବା ଯଦି ଧାଡ଼ିରେ ବୁଣିବା ତାହେଲେ ନିଶ୍ଚିତ ଭାବେ ଆମକୁ ଅଧିକ ଅମଳ ଏବଂ ଘାସ ବାଛିବା ପାଇଁ ବାୟୁ ଚଳାଚଳ ପାଇଁ ଅଧିକ ଉତ୍ପାଦନ ପାଇଁ ସହାୟତା କରିବ ଏବଂ ବିହନ ବୁଣିବାର ଏକ ସପ୍ତାହ ପରେ ଆମେ ପୁଣି ସେହି ଜମିରେ ହଳଦିଆ ଅଠାପଟି ଲଗାଇବା ପୋକମାନଙ୍କ ଧାଉରୁ ଫସଲକୁ ରକ୍ଷା କରିବା ପାଇଁ ଏବଂ ବିହନ ବୁଣିବାର ଦଶ ଦିନ ପରେ ଆମେ ପୁଣି ସେଇ ଜୀବାମୃତକୁ ପ୍ରସ୍ତୁତ କରି ରଖିବା ଜମିରେ ପ୍ରୟୋଗ କରିବା ପାଇଁ ଦ୍ୱିତୀୟ ଥର ଏବଂ ବିହନ ବୁଣିବାର ପନ୍ଦର ଦିନ ପରେ ଆମେ ବିଭିନ୍ନ ଜୈବିକ କୀଟନାଶକ ଆମେ ପ୍ରଥମ ଥର ପ୍ରୟୋଗ କରିପାରିବା ଏବଂ ବିହନ ବୁଣିବାର ଠିକ ପଚିଶ ଦିନ ପରେ ଆମେ ପ୍ରଥମ ଥର ଘାସ ବାଜିବା ଏବଂ ଜୀବାମୃତକୁ ଆମେ ପ୍ରୟୋଗ କରିବା ଆମେ ଏବଂ ପ୍ରଥମ ଥର ମଧ୍ୟ ଆମେ সেই পঁচিছ ৰূপ তিৰিছ দিন ভিতৰত জলচেচন যদি আৱশ্যক অঁ ত'লে ফচলকু আমি জলচেচন কৰি পাৰিবা বিহন বুণিবাৰ পঁত্ৰিছ দিন পৰা জমিৰে দ্বিতীয় থৰ জৈৱিক কীটনাশক আমি যদি আৱশ্যকতা অঁ ত'লে আমি প্ৰয়োগ কৰি পাৰিবা এজন বিহন বুণিবাৰ চালিছ দিন পৰা জমিৰে তৃতীয় থৰ জীৱামত প্ৰয়োগ নিমন্তে আমি জীৱামৃত প্ৰস্তুত কৰি ৰখা এহন বুণিবাৰ পঞ্চাৱন দিন পৰা আমি জমিৰে তৃতীয় থৰ জীৱামত প্ৰয়োগ কৰিব দ্বিতীয়বাৰ ଆବଶ୍ୟକ ଅନୁଯାୟୀ ଜଳସେଚନ କରିପାରିବା ଯଦି ଜଳର ଉପଲବ୍ଧତା ଅଛି ବା ଆବଶ୍ୟକ ଫସଲ ପାଇଁ ଅଛି ଏବଂ ବିହନ ବୁଣିବାର ଷାଠିଏ ଦିନ ପରେ ଜମିରେ ତୃତୀୟ ଥର ଜୈବିକ କୀଟନାଶକ ଆମେ ଆବଶ୍ୟକ ଅନୁଯାୟୀ ପ୍ରୟୋଗ କରିପାରିବା ଏବଂ ବିହନ ବୁଣିବାର ସତୁରି ଦିନ ପରେ ଜମିରେ ଚତୁର୍ଥ ଥର ଆମେ ଜୀବାମୃତ ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ କରିବା ଏବଂ ବିହନ ବୁଣିବାର ଅଶୀରୁ ପଞ୍ଚାଅଶୀ ଦିନ ପରେ ଆମେ ଚତୁର୍ଥ ଥର ପାଇଁ ଜୀବାମୃତ ପ୍ରୟୋଗ କରିବା বিহন বুণিবাৰ শহেৰু শে দশদিন আমি ফচল কুমল কৰিব কাই চৰিষটি অধিক দিনৰে হু শেৰু শে দশদিন তুমি আমি সেই ফচল কু আমি অমল কৰিব ধন্যবাদ সমস্ত পুনি নমস্কাৰ